प्रथम श्राद्धवार्षिक स्मृतिचारण सभा अनुष्ठित गतकाली भद्रक सहरस्थित गवसाई हाउसिंग बोर्ड कॉलोनी रे साहित्यप्रेमी मुरलीधर मिश्रଙ୍କ प्रथम श्राद्धवार्षिक स्मृतिचारण सभा निज बासभवन ठारे अनुष्ठित हो जाइछि। से शिशु साहित्यिक भावे राज्यपाल राष्ट्रपति मुख्यमंत्री ठारू पुरस्कृत मध्य होइचंती। तांकर प्रथम श्राद्धवार्षिक उत्सव रे समस्ते तांकु मने पकाइबा सह तांको पई दुईपद भाषण देथिले। ଏହି ସଭାରେ ସଭାପତି କରୁଣାକର ବେହୁରିଆ, ମଞ୍ଚ ସଞ୍ଚାଳନ ବୈକୁଣ୍ଠ ବିଶ୍ୱାଳ, ରୂପକ ବିହାରୀ ରାୟ, ସାମ୍ବାଦିକ ଜ୍ଞାନପ୍ରକାଶ ପାଣି, ସୁରେନ୍ଦ୍ର କୁମାର ପଣ୍ଡା, ରତିକାନ୍ତ ମହାନ୍ତି, ନିର୍ମଳ ରାଉତ, ପ୍ରଭାତ ଜେନା, ମୋହନ ଖିଲାର ପ୍ରମୁଖ ଉପସ୍ଥିତ ଥିଲେ। ମୋ ନାଁ କରୁଣାକର ବେହୁରିଆ, ଭଦ୍ରକ ପୂଜ୍ୟ ପୂଜା ସମିତିର ସଭାପତି। ମୁରଲୀ ବାବୁ ମୋର ଅତି ପ୍ରିୟ ଥିଲେ ଏବଂ ସାହିତ୍ୟିକ ବନ୍ଧୁ ଥିଲେ। ସେ ଜଣେ ଶିକ୍ଷକ, ମୁଁ ବି ଜଣେ ଶିକ୍ଷକ ଥିଲି। ତାଙ୍କର ହଠାତ୍ ବିୟୋଗରେ ମୋର ମହାନ୍ତି ଦୁଃଖିତ ଏବଂ ଆଜି ତାଙ୍କର ଶୋକ ସଭାରେ ଯୋଗ ଦେଇ ମୁଁ ତାଙ୍କ ପ୍ରତି କିଛି କର୍ତ୍ତବ୍ୟ କରିଛି ବୋଲି ନିଜକୁ ଗୌରବାନ୍ୱିତ ମନେ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଭଦ୍ରକ।